ଶିଳରେ ହଳଦୀ ବଟା ଯାଉଛି ଆଉ ଲିମ୍ବ ପିତା ଏଠି ରହିଛି, ଏଟା ବଟା ଯିବ। ଏକୁ ମୁଁ ବାଟିଥିଲି କେବେ, ଏବେ ଏରଣ କେବେ ଟୋଟାଲ ବାଟିଛି ବାଟି ଥିଲାନି, ଏ ଗ୍ରାଇଣ୍ଡର ଫାର୍ଷ୍ଟ ଟାଇମ ବାଟିଛି, ବାଟୁଛି ଶିଳର। ଏ ଯେଉଁ ଗ୍ରାଇଣ୍ଡର ଗ୍ରାଇଣ୍ଡରର ବାଟ, ବାଟିଥିଲି। ଇଂଲିଶ ଦେଶର ଲୋକ ସେ ଗ୍ରାଇଣ୍ଡରର ବାଟେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଜୟନ୍ତ ପାଣ୍ଡେ, ମାଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରକ୍ରିୟାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥାନ୍ତି, ଭଲ ଅଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବି, ଯେଉଁଟାକି ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓଟି। ଆଉ ପୁରା ଦେଖିବା ପୂର୍ବରୁ ଆପଣମାନେ ଦେଖିସାରିଲେ ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଆଉ ଆପଣମାନଙ୍କୁ ଭଲ ପାଇବାରୁ ଆମ ଭିଡ଼ିଓଟି ଭଲରେ ଚାଲୁ। ଆଜି ଚଲଚିତ୍ର ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ କେମିତି ଅଛନ୍ତି, ଦେଖିବା ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଯେଉଁ ଠାକୁର ଘରେ ସବୁ ସଫା ହେଇକି ପେପର ପଡ଼ିକି ଆଉ ଥରେ ପୁଣି ଠାକୁର ରଖାଯିବ। ମ୍ୟାଡ଼ାମ୍ ଚଲେଇଛନ୍ତି କାମ। ଆଉ ଇଏ ବାବୁ ବସିଛନ୍ତି ସିଆର୍ରେ। ଠାକୁର ସଜା କମ୍ପ୍ଲିଟ ହେଇଗଲା। ଏ ଛୁଆଟା କେମିତି ହଉଛନ୍ତି, କଲରା ପରିବା ଆସିଗଲା ଆମର। ଏ ମାଡ଼ ହଉଛି, ମାଡ଼ ହଉଛି, ଏ ମାଡ଼ ହଉଛି, ଦେଖ ଗୋଟେ ଛୋଟ ଡ୍ୟାନ ମାଜିକି ଫୁଟେଇତେ ପଡ଼ିବ, ଖସି ପଡ଼ିବ ପଡ଼ୁଆ ଏଠି ରଖ। ବୋଉଲ ମାନେ ଲିମ୍ବ ଗଛଟା ଭାବୁଥିବ ଆର ବର୍ଷ ମତେ ଏଇ ରଙ୍ଗ କରିଥିଲା, ପୁଣି ଏ ବର୍ଷ ତାର ବାହାରିଲା ବେଳକୁ ମତେ ସେ ଖୋଜୁଛି। ହଁ ନା, ବର୍ଷ ଥରେ ମତେ ହାଣିତା ଆଉଛି, ଚିଙ୍ଗୁଡ଼ି ଖାଇ ଆସିଏ, ହଣା ଖାଇମି ମୁଁ, ଭାବୁଥିବ ନା ସେ। ହାଣ୍ଡି କଣ କରିବୁ ଲୋ, ଖରାପ ହାଣ୍ଡି ଲିମ୍ବ ପତ୍ର ଆଣିବ, ବାଟିଦେମି ହଳଦୀ ପକେଇ ନା ମାରିବନି, ବାଟିମି କେରଣ ଗ୍ରାଇଣ୍ଡର କରିଦେଇଥିଲେ ବଢିଆ ହେଇଥାନ୍ତା। ପୁଡ଼ିଗଲ ମସଲା ବାଟିଛି, ମସଲା ବାଟିଥିନି ପୁଡ଼ିଗ, ମୁଁ କରିପାରିବିନି, ତମେ କରିଦଉଛ ନା କି ମତେ।
ମୋର ହେନେ କଣ ତମେ ଦବନି, ତମେ କରିବନି ବୋଲି ମତେ ଭଗବାନ ମୋର କିଛି କରୁନାହାନ୍ତି। କାଳେ ଜାଣିଛ ନା ଠାକୁର ଘରେ ମୋ ଗୋଡ଼ ଖସିଗଲା, ମୁଁ ଏଇ ରଙ୍ଗ ପୁରା ନାନି ପୁରା ଏଇ ରଙ୍ଗ ଫାଡ଼ିକି ମୋ ଗୋଡ଼ ପଇନି ମାନେ ପୁରା କାଟିଲା ମୋ ଗୋଡ଼। ମୁଁ ସେଇଠି ଭାବିନି ଯଦି ମୋ ଗୋଡ଼ଟା ଭାଙ୍ଗିଥାନ୍ତା ତାହେଲେ କଣ ହେଇଥାନ୍ତା ଅବସ୍ଥା। ହାଣି ଦଉଛ ମରି ଯିବ ଲୋ, ମୂଳରୁ କାଟନ୍ତି। ହଁ ବାପା ଦାନ୍ତ ଆସୁଛନ୍ତି, ଲିମ୍ବ ଦାନ୍ତ କାଠି ପତ୍ର ପତ୍ର ଢେର ଆଣ ବାଟିଦେବି, ସମସ୍ତଙ୍କୁ ମାରିଦେବି ବାବାକୁ ଚଚୁକୁ। କଞ୍ଚା ହଳଦୀ ତ ନାହିଁ, ଗୁଣ୍ଡ ହଳଦୀ କଞ୍ଚା ନାହିଁ। ବୋଉ କଞ୍ଚା ହଳଦୀ ଅଛି କି, ଖଣ୍ଡ ହଳଦୀ ଅଛି, ପାଣି ପକେଇଦେନେ ହବ ଆଉ। ଚାଲ ଧୋଇମି ହାଣ୍ଡିଟା, ଏ ସବୁ ବାଟି ଦେଇକି ମାରିଦେନେ ଧରିଲିକି ପୁରା ତା ଗଲୁ ମରି। ସେଇ ଦିନଠୁ ଯଦି ମାରିଥାନ୍ତ ଦୁଇ ତିନି ଥର ତଳୁ ଛାଡ଼ି ସାରନ୍ତା ନୁଲ ନିଅନ୍ତି ଛୁଆଙ୍କୁ ଗାଧେଇ ଦବ, ଆଉ ତା ସାଙ୍ଗରେ କଣ କରିବ ନା ଲିମ୍ବ ପତ୍ରକୁ ଆଉ କଞ୍ଚା ହଳଦୀ ଆମର ବାଟିକି ପୁରା ଛୁଆଙ୍କୁ ଲଗେଇବ, ଦେହ ହାତ ପୁରା ନିଟ ଆଣ୍ଡ କ୍ଲିନ ହେଲା ଘରେ ଗରମ ପାଣିଲ ଏଟା ଥଣ୍ଡା ପାଣି ଆଣିକି ହାଣ୍ଡିରେ ମାଟି ହାଣ୍ଡିରେ ପାଣି ଆଣିବ, ପାଣି ଆଣିକି ଚୁଲିରେ ବସେଇବ, ପୁରା ଗରମ ହବ, ପୁରା ଫୁଟିବ, ପୁରା ନାଲି ହବ, ପୁରା ପାଣି ପୁରା ଲାଲ ହେଇଯିବ ପାଣିଟା ପୁରା ଲାଲ। ତାପରେ ଘଟେଇକି ବସିବ ପୁରା ଗାଳ ଯାଉନି ସେପଟକୁ, ପୁରା ଫୁଟିବ ଟକ୍ ଟକ୍ ହେଇକି ଲାଲ ହବ। ତାପରେ ବାଟିଆ ଲିମ୍ବ ପତ୍ର ଆଉ ହଳଦୀ ବାଟିକି ମାରିବା, ତାପରେ ଗୋଟେ ଯୋଉ ବାସନ ମଜା ହୁଏ ଆମର କଳା ଜାଲି ସେଇଟା ଅଣା ହବ, ଅଣା ବାଲି ପକେଇକି ବାଲି କାଗଜରେ ଘଷା ହବ ତମକୁ, ହଳଦୀ ଖଣ୍ଡ ହଳଦୀ। ଏ ଖାତା ମାତା କିଏ ଚିରିଲା ବେଶ, ଇଏ ପାଠ ଆର ମାନେ ଟୋଟାଲ ହବନି, ଖାତା ମାତା ଚିରିକି ସେ ଅବସ୍ଥା ପୁରା ଗଲା। ଏଟା ଖଣ୍ଡ ହଳଦୀ, ଏଟା ହଳଦୀ ମାଲ, ଇଏ ଆଜି ଭେଦି ହେଲା ଭଳିଆ ମତେ ନାଗୁନ। ବଟା ହବ ପିତା ଲିମ୍ବ ପିତାର ବଟା ହବ ପତ୍ରରେ, ଲିମ୍ବ ପତ୍ରରେ ବଟା ହେଇକି ଭେଦିଓ ଗାଧେଇଲା ବେଳକୁ ବାରଟା ପରେ ହବ, ପୁରା ଭେଦିଓ ଗୋଟା ଘଟା ଚେମଡ଼ା ହେଇଛି ପତ୍ର ହଳଦୀ। ବାବା ତୁ ବି ଲଗେଇଦବୁ, ଚାଚା ବି ଲଗେଇଦବୁ, ଆଜି ବାବା କତରୁ ଯଦି ଟିକେ ଟିକେ ଯାଇଥିବ ସେ ହବା ଆଗରୁ ଛାଡ଼ିଯିବ। ଫୁଟୁଛି ଶିଳରେ ହଳଦୀ ବଟା ଯାଉଛି, ଆଉ ଲିମ୍ବ ପିତା ଏଠି ରହିଛି, ଏଟା ବଟା ଯିବ, ଚାଲିଛି କାମ। ବାପ କାଳର ଦିନ କଣ ବାଟିଥିଲି, ଟୋଟାଲ ବାଟି ଥିଲାନି, ଫାର୍ଷ୍ଟ ଟାଇମ୍ ବାଟୁଛି ଶିଳର, ଏ ଯୋଉ ଗ୍ରାଇଣ୍ଡରର ବାଟ, ଇଂଲିଶ ଦେଶର ଲୋକ ସେ ଗ୍ରାଇଣ୍ଡରର ବାଟେ, ଆଉ ଶିଳର ବାଟିତେ ବହୁତ ପରିଶ୍ରମ ହୁଏ। ଖାଇ ନାହୁଁ କିଛି, ମୁଢି ବି ଖାଇନୁ, ବଢ଼ିଆ ତ, ନ ଖାଇଲେ ବି ଆମର ଖାଇବା ରହିଯିବ। ମେଡିକାଲ ଦୌଡ଼ ଦୌଡ଼ ପାଣି ମରୁଛି, ହବ ହବ।
पिता कौन पिता ये मोर शत्रु बुरा जिनस तुम सब निम्बू पिता खाऊ सब खाई ना कह निम्बू पिता गुरा लोक निम्बू पिता खाते भात आज सुड़ सुड़ खाइ तुम सब तुम पा गुरुवार ना शुक्रवार खाइ आज गुरुवार खाइ तुम लोग लिंब पिता हल्दी बटा चली सुखा पोड़ा चली यही तो फोटो उठा यही तो फोटो उठा था ये खंदुरु मत फोटो उठी जाने हां हां ता हन कोड लागे जों जों मरा मरे बाबा उठ देख सब हलदी लिंब पत्र बाटिक मारिकी लिंब पा गरम पान गाधी समस्ते पूरा चिकनिया देखा देख सब चिकनिया चिकनिया देखा सब पैंट खंडा खंडा जामा ना गार तू क्या जामा पिंधु तू भी पैंट टा पिंधे ठेकी जाई पारियो ना हगी पक पुनी वाटर पैंट रखी ए तम कलम एटा लुगा क्या टेखीच रंग ना पवन ला ना देख बोले टेखीच कौन कामुड़ बर्तमान आम सब सफा सफी हो सफा बर्तमान मैडम सफा कर सब घर सफा होनी रज आसला तो सफा कर रखिदे आरु जिनस आसना जिन सब सफा हम रखी था गाड़ी चाबीटा फैन फैन सब सफा हो अड़िया पड़ी फैन सब सफा हो Thank you.